ମୁଁ ପ୍ରଫେସର ଦିନେଶ ସ୍ୱାଇଁ ଫ୍ରମ୍ ଶ୍ରୀ ଶ୍ରୀ ୟୁନିଭର୍ସିଟି। ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନ ଭିତରେ ଆମ ପାଖରେ ସମୟର ଅଭାବ, ଯାହାଫଳରେ କି ଆମେ ଷ୍ଟ୍ରେସ୍ ଟେନସନ୍ ଭିତରେ ରହିଚାଲିଛେ। ବର୍ତ୍ତମାନ ଫିଜିକାଲ ଆକ୍ଟିଭିଟିଜ୍ ନାହିଁ, ସ୍କୁଲ ପିଲା କଲେଜ ପିଲା ବର୍ତ୍ତମାନ ଭିଡ଼ିଓ ଗେମ୍ରେ କ୍ରିକେଟ ଫୁଟବଲ ଖେଳୁଛନ୍ତି। ହଁ, ସ୍ତ୍ରୀ ଲୋକମାନେ ସବୁ ମେସିନ୍ ଉପରେ ଡିପେଣ୍ଡ କରୁଛନ୍ତି, ପ୍ରତ୍ୟେକ ଲେବୁଲରେ ବର୍ତ୍ତମାନ ମେସିନ୍କୁ ଆଡ଼ପ୍ଟ କରୁଛନ୍ତି, ଯାହାଫଳରେ କି ଆମେ ଧୀରେ ଧୀରେ ଫିଜିକାଲ ଆକ୍ଟିଭିଟିଜ୍ରୁ ଦୂରେଇ ଯାଉଛେ, ଫଳରେ ସଫର କରୁଛେ। ସେଥିରୁ ମୁକ୍ତି ପାଇବା ପାଇଁ ଆମେ କିଛି ଅନ୍ତତଃ କରିବା, ଆମେ ଯୋଗୀ ହେବା ପାଇଁ ଯୋଗ କରିବାନି, ଆମେ ଆଟଲିଷ୍ଟ ଫିଜିକାଲି ମେଣ୍ଟାଲି ଫିଟ୍ ଫାଇନ୍ ରହିବା ପାଇଁ କିଛି କରିବା, ହାଫ୍ ଆନ୍ ଆୱାର୍ ୱାନ୍ ଆୱାର୍ ଆମ ପସିବୁଲ ଭିତରେ, ଯାହାଫଳରେ କି ଆମେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଥ୍ୟାଙ୍କ ୟୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।